ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଯାଇଛି। ରଥ ନିର୍ମାଣ ଅନୁକୂଳ ପାଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଛାମୁଣ୍ଡିଆ ବନ୍ଧା ହୋଇଛି। ତିନି ଦହୁରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୂଜାର୍ଚ୍ଚନା କରାଯାଇଛି। ଅପରାହ୍ନ ପ୍ରାୟ 4ଟାରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ବନଜାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଛି। ଦେଉଳ ପୁରୋହିତ ଶ୍ରୀନଗର ରାଜଗୁରୁ ଦେବଜ୍ଞ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିଛନ୍ତି। ବନଜାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହ ଯଜ୍ଞ ଆହୁତି ଦିଆଯାଇଛି। ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ତିନି ଆଜ୍ଞାମାଳ ବିଜେ ପରେ ଛାମୁଣ୍ଡିଆ ଭିତରେ ରହିଥିବା ତିନି ରଥକାଠରେ ଲାଗି ହୋଇଛି। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନୋଟି ଛୋଟ କୁରାଡ଼ିରେ ପ୍ରଥମେ ଦେଉଳ ପୁରୋହିତ ତିନି ଅସନ କାଠକୁ ଚୋଟ ମାରିବା ପରେ ବିଶ୍ୱକର୍ମାମାନେ ରଥ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସେହି ଅନୁଯାୟୀ ଶାଢ଼ୀ ବନ୍ଧା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ମୁଁ ହେଉଛି ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ପାରମ୍ପରିକ ରାଜଗୁରୁ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ କରାଯାଏ ଏବଂ ମହାପ୍ରଭୁଙ୍କର ଯେଉଁ ବିଜେ ପ୍ରତିମା ଅଛି ଏଠାରେ ପହଞ୍ଚିଲା ପରେ ଏଠାରେ ତିନୋଟି ଯେଉଁ କାଠ ଦେଖୁଛନ୍ତି, ତିନୋଟି କାଠରେ ଏଠି ପ୍ରଥମେ ବନଜାଗ ପଦ୍ଧତିରେ ଯଜ୍ଞଶାଳାରେ ଯଜ୍ଞ ହୋଇଥାଏ ଏବଂ ତାପରେ ତିନୋଟି କୁରାଡ଼ିକୁ ଦକ୍ଷିଣ କାଳିକା ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇଥାଏ। ସେହି କୁରାଡ଼ିରେ ଆଚାର୍ଯ୍ୟ ପ୍ରତି କାଠରେ ତିନୋଟି ଲେଖାଏଁ ଚୋଟ ମାରନ୍ତି ଏବଂ ତାପରେ ଆମେ ବିଶ୍ୱକର୍ମାଙ୍କୁ ବରଣ କରିଥାଉ। ପ୍ରତି ରଥର ମୁଖ୍ୟ ବିଶ୍ୱକର୍ମା ଯେଉଁମାନେ ରହିଛନ୍ତି ତାଙ୍କୁ ବରଣ କରାଯାଇଥାଏ। ସେ ଶାଢ଼ୀ ବନ୍ଧାଯାଏ ତାଙ୍କ ମୁଣ୍ଡରେ ଏବଂ ତାପରେ ଏଠାରେ ସେମାନେ ଆମର ଆଚାର୍ଯ୍ୟ ଯେତେବେଳେ ପ୍ରଥମେ ସୁନା କୁରାଡ଼ିରେ ଚୋଟ ମାରିଲା ପରେ ତାପରେ ବାରିଶରେ ଅନୁକୂଳ କରାଯାଏ କାଠ ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ ଏବଂ ବର୍ତ୍ତମାନ ପୁଣି ରଥ ଯେମିତି ନିର୍ମାଣ ହେବା କଥା ସେମିତି ଚାଲିବ। ରିପୋର୍ଟ ସକାଳ।